ନମସ୍କାର, ମୁଁ ମଧୁସ୍ମିତା କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସୁପର୍ ଟେଷ୍ଟି ସୁପର୍ ଡେଲିସିୟସ୍ ମଲାଇ କୋଫ୍ତା କରି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ପାଟିରେ ପକାଇଲେ ମାନେ ଏଇଟା ପୁରା ନରମ ପୁରା ସଫ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗେ। ରେଷ୍ଟୁରାଣ୍ଟରେ ଭେଜ୍ ମେନୁରେ ଆପଣ ଏଇଟାର ଅପସନ୍ ନିଶ୍ଚୟ ଦେଖୁଥିବେ, ହେଲେ ଆଜି ଆମେ ଘରେ କେମିତି ଗୋଟେ ସିମ୍ପଲ୍ ୱେରେ ରେଷ୍ଟୁରାଣ୍ଟ ଭଳି ଗୋଟେ ମଲାଇ କୋଫ୍ତା କରି କରିବା। ଚାଲନ୍ତୁ ତା'ର ପ୍ରୋସିଜର୍ ଦେଖିନେବା। ମଲାଇ କୋଫ୍ତାର କୋଫ୍ତା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଦୁଇଟା ସିଝା ଆଳୁ ନେଇଛି, ତା'ର ଚୋପା ବାହାର କରିନେଇଛି। ଯେତିକି ଆଳୁ ନେବେ ସେତିକି ପନିର ନେବେ, ମୁଁ ତାକୁ ଗ୍ରେଟ୍ କରିନେଇଛି। 150 ଗ୍ରାମ୍ ପନିର ନେଇଛି, ଅଳ୍ପ ଟିକିଏ ମଇଦା ଦରକାର। ଦୁଇଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 1/2 ଚାମଚ ଗରମ ମସଲା ଦରକାର, 1/2 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ଦରକାର। ମୁଁ ଅଳ୍ପ ଟିକେ କିସମିସ୍ ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି, ଏଇଟା ଅପସନାଲ, ଏଇଟା ଆପଣ ସ୍କିପ୍ ବି କରିପାରିବେ, ପ୍ଲେନ୍ କୋଫ୍ତା କରିପାରିବେ। ଆବଶ୍ୟକତା ଅନୁସାରେ ଲୁଣ ଦରକାର, କଟା ଧନିଆ ପତ୍ର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ମଲାଇ କୋଫ୍ତାର କୋଫ୍ତା। କୋଫ୍ତା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଥାଳିଟେ ନେଇଯାଇଛି, ସେଇଥିରେ ସିଝା ଆଳୁକୁ ନେଇଯିବା। ସିଝା ଆଳୁକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ପ୍ରେସ୍ କରିକି ତାକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଏଇଥିରେ ପଟାଟୋ ସ୍ମାସର୍ ବି ୟୁଜ୍ କରିପାରିବେ, ନହେଲେ ଆପଣ ହାତ ସାହାଯ୍ୟରେ ମଧ୍ୟ ଭଲ ଭାବରେ ଚକଟି ନେଇପାରିବେ। ଦେଖନ୍ତୁ ମୋ ଆଳୁଟି ଭଲ ଭାବରେ ଚକଟି ହୋଇଯାଇଛି, ସେଇଥିରେ ପନିର ପକାଇଦେବା। ମୁଁ 150 ଗ୍ରାମ୍ ପନିରକୁ ଗ୍ରେଟର୍ରେ ଗ୍ରେଟ୍ କରି ନେଇଥିଲି, ଯେତିକି ପନିର ସେତିକି ଆଳୁ ପକାଇବେ। ସେଇଥିରେ 1/2 ଚାମଚ ଲୁଣ ପକାଇ ନେବା, ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। 1/2 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, 1/2 ଚାମଚ ଗରମ ମସଲା ପକାଇ ନେବା, କଟା କଞ୍ଚା ଲଙ୍କା ପକାଇଦେବା। ମୁଁ 2 କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। କଟା ଧନିଆ ପତ୍ର ପକାଇଦେବା, ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଆକୁ ଭଲ ଭାବରେ ଚକଟିକି ଗୋଟେ ଡୋଭ୍ଟେ ପ୍ରସ୍ତୁତ କରିନେବା। ଡୋଭ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଏଇଥିରେ ମଇଦା ଦରକାର, ଯେହେତୁ ଆମେ ପନିର ଆଉ ଆଳୁ ଖାଲି ୟୁଜ୍ କରୁଛେ, ଆର ବାଇଣ୍ଡିଂ ପାଇଁ ଆମକୁ ମଇଦା ଦରକାର। ଅଳ୍ପ ଟିକିଏ ଟିକିଏ ମଇଦା ପକାଇକି ଆକୁ ଭଲ ଭାବରେ ଚକଟିକି ଗୋଟେ ଡୋଭ୍ଟେ ପ୍ରସ୍ତୁତ କରିନେବେ। ଏଇଥିରେ ବେଶୀ ମଇଦା ୟୁଜ୍ କରିବେନି, କାହିଁକିନା ବେଶୀ ମଇଦା ପକାଇଲେ ମଇଦା ଖାଇଲା ଭଳିଆ ଲାଗିବ, ପନିର ଆଉ ଆଳୁର ଟେଷ୍ଟ ଆସିବନି। ଯେତିକି ପର୍ଯ୍ୟନ୍ତ ଗୋଟେ ଡୋଭ୍ଟେ ପ୍ରସ୍ତୁତ ନ ହୋଇଛି ସେତିକି ପର୍ଯ୍ୟନ୍ତ ଆପଣ ଅଳ୍ପ ଟିକିଏ ଟିକିଏ ମଇଦା ପକାଇକି ଆକୁ ଗୋଟେ ଡୋଭ୍ଟେ ପ୍ରସ୍ତୁତ କରିନେବେ। ମୋତେ ଟୋଟାଲ 5 ଚାମଚ ମଇଦା ଲାଗିଥିଲା, ଆପଣ ଦେଖିକି ଗୋଟେ ଡୋଭ୍ ହେବା ପର୍ଯ୍ୟନ୍ତ ମଇଦା ପକାଇବେ। ଦେଖନ୍ତୁ ମୋର ଡୋଭ୍ଟି ହୋଇଗଲା, ମୁଁ ଏବେ ହାତକୁ ଧୋଇକି ପଳାଇ ଆସୁଛି। ମୁଁ ଏଥିରେ ଷ୍ଟପିଂ ଦେବା ପାଇଁ ଅଳ୍ପ ଟିକିଏ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି, ସେଇଟା ନେଇଛି, ଆଉ ଅଳ୍ପ ଟିକିଏ କିସମିସ୍ ନେଇଛି। ଏଇଟା ଫୁଲ୍ ଅପସନାଲ୍, ଆପଣ ଏଇଟା ସ୍କିପ୍ ବି କରିପାରିବେ। ମୁଁ ଡୋଭ୍ରୁ ଅଳ୍ପ ଟିକିଏ ନେଇଯାଉଛି, ଆପଣ ଯେଉଁ ସାଇଜ୍ର କରିବେ ସେଇ ସାଇଜ୍ର ନେବେ। ତାକୁ ପ୍ରଥମେ ଏମିତି ଗୋଲ୍ କରିଦେବା, ଆଉ ଟିକିଏ ହୋଲ୍ କରିନେବା, ତା ଭିତରେ ଏମିତି ଫିଲିଙ୍ଗସ୍ ଦେଇଦେବା, ଆଉ କଭର୍ କରିକି ଭଲ ଭାବରେ ଗୋଲ୍ କରିନେବେ। ଗୋଲ୍ କରିବା ସମୟରେ ମନେ ରଖିବେ ଜମାରୁ କ୍ରାକ୍ ରହିବନି, କାହିଁକିନା ଆଳୁ ଆଉ ପନିର ସେମିତି ସଫ୍ଟ, କ୍ରାକ୍ ରହିଲେ ଏଇଟା ଫାଟିଯିବାର ଚାନ୍ସ ଥିବ। ଆଉ ତାକୁ ମଇଦାରେ ଏମିତି କୋଟିଂ କରିନେବେ, ଯାହାଦ୍ୱାରା ଏଇଟା ଆଉ ଫାଟିବନି। ସବୁକୁ ଏମିତି ଆମେ କରିନେବା। କେଉଁଥିରେ ମୁଁ କାଜୁ ଆଉ ଆଲମଣ୍ଡର ଫିଲିଙ୍ଗ ଦେଇଛି, କେଉଁଥିରେ କିସମିସ୍ର ଫିଲିଙ୍ଗ ଦେଇଛି, ଆପଣ ପ୍ଲେନ୍ ବି କରିପାରିବେ, ପ୍ଲେନ୍ ବି ବହୁତ ଭଲ ଲାଗେ। କିନ୍ତୁ ମନେ ରଖିଥିବେ କ୍ରାକ୍ ରହିବନି, ଆଉ ମଇଦାର କୋଟିଂ ଦେବେ, ଯାହାଦ୍ୱାରା ଆମର ବଲ୍ସ ଫାଟିବନି, ସବୁ ବଲ୍ସ ହୋଇଗଲା। ଚାଲନ୍ତୁ ଆକୁ ଆମେ ଫ୍ରାଏ କରିନେବା। କୋଫ୍ତାକୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ତେଲ ଗରମ ହୋଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଅଳ୍ପ ଟିକିଏ ବଲ୍ସ ପକାଇ ନେଇଥିଲି, ତେଲଟି ଭଲ ଭାବରେ ଗରମ ହୋଇଯାଇଛି, ସେଇଥିରେ ଆମେ କୋଫ୍ତା ବଲ୍ସକୁ ପକାଇ ନେବା। ଏକାଥରେ ସବୁଯାକ କୋଫ୍ତା ବଲ୍ସ ପକାଇବେନି, ଅଧା ଏବେ ପକାଇକି କରିବେ, କାହିଁକିନା ପୁରା ଅଧିକ ପକାଇବେନି, ଏଇଟା ବହୁତ ସଫ୍ଟ, ଭାଜିବା ସମୟରେ ଫାଟିଯାଇପାରେ, କେୟାରଫୁଲି କରିବେ। ମୁଁ କୋଫ୍ତାକୁ ପକାଇବା ସମୟରେ ହାଇ ଫ୍ଲେମ୍ ରଖିଥିଲି, ତା'ପରେ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ ହେବାକୁ ଦେବା, ସାଙ୍ଗେ ସାଙ୍ଗେ ଜମାରୁ ଟଚ୍ କରିବେନି, 2 ମିନିଟ୍ ଆକୁ ଏମିତି ହିଁ ରହିବାକୁ ଦେବେ। 2 ମିନିଟ୍ ହୋଇସାରିଲାଣି, ଆମେ ତାକୁ ଟିକିଏ ଓଲଟେଇ ନେବା। ଆଳୁ ଆଉ ପନିରର କୋଫ୍ତା ବହୁତ ସଫ୍ଟ ଥାଏ, ଦେଖିକି ଫ୍ରାଏ କରିବେ।
ଆକୁ ବହୁତ ଜୋରରେ ହଲାଇବିନି, ଯେମିତି ଆମେ ପକୁଡ଼ି ବରା ଛାଣୁଛେ ସେମିତି ହଲାଇବିନି, କାହିଁକିନା ଏଇଟା ବହୁତ ସଫ୍ଟ, ଆଳୁ ଆଉ ପନିରରେ ତିଆରି ହେଇଛି, ବହୁତ ସଫ୍ଟ, ବହୁତ ଜୋରରେ ହଲାଇବେ ଯଦି ଏଇଟା ଫାଟିଯିବାର ବହୁତ ଚାନ୍ସେସ୍ ଥାଏ। ଆଉ ଫାଟିଯିବ ଯଦି ଆପଣଙ୍କର ସବୁ ପରିଶ୍ରମ ବ୍ୟର୍ଥ ଯିବ, ଆପଣଙ୍କର ଜିନିଷ ଯିବ, ଆପଣଙ୍କର ତେଲ ବି ନଷ୍ଟ ହୋଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା, ଆଉ ଭାଜିବା ସମୟରେ ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଆମର ବ୍ରାଉନ୍ କଲର୍ ହୋଇଆସିଲାଣି, ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର କୋଫ୍ତା, କେତେ ବଢ଼ିଆ ଦେଖାହେଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମୁଁ ଆଉ ବାକି କୋଫ୍ତାକୁ ସାଇଡ଼୍ ବର୍ଣ୍ଣର୍ରେ ବନେଇ ନେବି, ସେତିକି ଭିତରେ ଚାଲନ୍ତୁ ଆମେ ଗ୍ରେଭି ବନେଇ ନେବା। ମଲାଇ କୋଫ୍ତା କରିର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖି ନେବା। ପ୍ରଥମେ ଆମକୁ 2 ମିଡ଼ିୟମ୍ ସାଇଜ୍ ଟମାଟୋ ଦରକାର, ଗୋଟେ ବଡ଼ ସାଇଜ୍ ପିଆଜ ଦରକାର, 7-8 ରସୁଣ ଆଉ 1 ଇଞ୍ଚ ଅଦା ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, 8-10 କାଜୁ ଦରକାର, 1 ଚାମଚ ଟମାଟୋ କେଚପ୍ ଦରକାର, 1 ଚାମଚ ଜିରା, 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକିଏ ହଳଦୀ, ଅଳ୍ପ ବଟର, 7-8 ଚାମଚ କ୍ରିମ୍, କସ୍ତୁରୀ ମେଥି, ଅଳ୍ପ ଟିକିଏ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଟା ଧନିଆ ପତ୍ର ଦରକାର। ମୁଁ ଏଇଥିରେ ନେଇଛି 2 ତେଜପତ୍ର, 1 ପିସ୍ ଡାଲଚିନି, 2 ଅଳେଇଚ ଆଉ 1 ଷ୍ଟାର୍ ଏନିସ୍ ଆଉ 2 କଞ୍ଚା ଲଙ୍କା, ଆଉ ଅଳ୍ପ ଟିକିଏ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମେ ଗ୍ରେଭି। ମଲାଇ କୋଫ୍ତାର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟି ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇଦେବା। ତେଲଟି ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ 1 ଚାମଚ ଜିରା ପକାଇଦେବା। ଜିରାକୁ ଟିକିଏ ସମୟ ଫୁଟିବାକୁ ଦେବା। ଦେଖନ୍ତୁ ଜିରା ଫୁଟି ଆସିଲାଣି, ସେଥିରେ 2 କଞ୍ଚା ଲଙ୍କା ପକାଇଦେବା, ଅଦା ରସୁଣ ପକାଇଦେବା, କଟା ପିଆଜ ପକାଇନେବା। ଏଇଥିରେ କଞ୍ଚା ଲଙ୍କା ହିଁ ପକାଇବେ, କଞ୍ଚା ଲଙ୍କାର ଫ୍ଲେଭର ବହୁତ ଭଲ ଥାଏ। ଅଳ୍ପ ଟିକିଏ ସମୟ ଭାଜିଦେବା, ଦେଖନ୍ତୁ ପିଆଜଟି ଭାଜି ହୋଇସାରିଲାଣି। ସେଇଥିରେ ଆମେ ଟମାଟୋ ପକାଇନେବା, ଅଳ୍ପ ଟିକିଏ ଲୁଣ ପକାଇଦେବା ଟମାଟୋ ଆଉ ପିଆଜ ସବୁ ଶୀଘ୍ର ସିଝିବା ପାଇଁ। ମୁଁ କାଜୁ ପକାଇବା ଭୁଲି ଯାଇଥିଲି, କାଜୁକୁ ପକାଇଦେବା, ସବୁକୁ ଭଲ ଭାବରେ ମିଶାଇ ନେବା। କରେଇର ଲିଡ଼୍ ଘୋଡ଼େଇକି ତାକୁ 4-5 ମିନିଟ୍ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ସିଝାଇବା। ଦେଖନ୍ତୁ ଟମାଟୋ ଭଲ ଭାବରେ ସିଝିଗଲାଣି, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା, ଆକୁ ପୁରା ଥଣ୍ଡା ହେବାକୁ ଦେବା, ତାପରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମଲାଇ କୋଫ୍ତାର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ସେଇ ସେମ୍ କରେଇକୁ ବସେଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା, କରେଇଟି ଭଲ ଭାବରେ ଗରମ ହୋଇସାରିଲା ପରେ ସେଇଥିରେ ଆମେ 2 ଚାମଚ ତେଲ ପକାଇ ନେବା, ଅଳ୍ପ ଟିକିଏ ବଟର ପକାଇ ନେବା, ଆପଣ ଚାହିଁଲେ ଖାଲି ବଟରରେ ବି କରିପାରିବେ। ମୁଁ ଏଥିରେ ଟିକିଏ ତେଲ ମିଶାଇ ନେଇଛି, ଦେଖନ୍ତୁ ବଟରଟି ମେଲ୍ଟ ହୋଇସାରିଲାଣି। ସେଇଥିରେ ଆମେ ଗୋଟା ଗରମ ମସଲା ପକାଇ ନେବା, ମୁଁ ସେଥିରେ 2 ତେଜପତ୍ର, 1 ଡାଲଚିନି, 1 ଷ୍ଟାର୍ ଏନିସ୍ ଆଉ 2 ଅଳେଇଚକୁ ପକାଇ ନେଇଛି। ସେଇଥିରେ 1/2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା, ଏଇଟା କଲର୍ ପାଇଁ ମୁଁ ପକାଉଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ। ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା, ସାଙ୍ଗେ ସାଙ୍ଗେ ଏଥିରେ ଆମେ ମସଲା ପକାଇ ନେବା। ମୁଁ ସେଇଠି ମସଲାକୁ ଥଣ୍ଡା ହୋଇସାରିଲା ପରେ ଭଲ ଭାବରେ ଗ୍ରାଇଣ୍ଡିଂ କରିକି ପେଷ୍ଟ କରିନେଇଥିଲି। ସେଇଥିରେ ଅଳ୍ପ ଟିକିଏ ହଳଦୀ ପକାଇଦେବା, ବେଶୀ ହଳଦୀ ପକାଇବେନି, ଅଳ୍ପ ଟିକିଏ ହିଁ କଲର୍ ପାଇଁ ହଳଦୀ ପକାଇବେ। 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା, ସବୁକୁ ଭଲ ଭାବରେ ମିଶାଇ ଦେବା। କରେଇର ଲିଡ଼୍ ଘୋଡ଼ିକି 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକିଏ କୁକ୍ ହେବାକୁ ଦେବା। 3-4 ମିନିଟ୍ ହୋଇସାରିଲାଣି, ଦେଖନ୍ତୁ ଆମ ମସଲା ଟିକିଏ କୁକ୍ ହୋଇସାରିଛି। ଏଇଥିରେ ଆମେ 1 ଚାମଚ କସ୍ତୁରୀ ମେଥି ପକାଇ ନେବା, ଆଉ 1 ଚାମଚ ଟମାଟୋ କେଚପ୍ ପକାଇଦେବା। ଆପଣ ଟମାଟୋ କେଚପ୍ ବଦଳରେ ଅଳ୍ପ ଟିକିଏ ହନି ପକାଇ ପାରିବେ, ନହେଲେ 1/2 ଚାମଚ ଚିନି ବି ପକାଇ ପାରିବେ। ସବୁକୁ ଭଲ ଭାବରେ ମିଶାଇ ନେବା। କଣ୍ଟିନ୍ୟୁସ୍ଲି ଏମିତି 2-3 ମିନିଟ୍ ଆକୁ ଏମିତି ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲ କଷିବେ ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ ମସଲାଟି ଭଲ ଭାବରେ କଷି ହୋଇଗଲାଣି, ଆଉ ତା ସାଇଡ଼ରୁ ଟିକିଏ ଟିକିଏ ତେଲ ବାହାରି ଆସିଲାଣି। ସେଇଥିରେ ଆମେ 1 ଗ୍ଲାସ୍ ବା ତାଠୁ ଟିକିଏ କମ୍ ପାଣି ପକାଇ ନେବା, ବେଶୀ ପାଣି ପକାଇବେନି। ମଲାଇ କୋଫ୍ତାର ଗ୍ରେଭିଟା ଟିକିଏ ମୋଟା ଥାଏ। ଏବେ ଆମେ କରେଇର ଲିଡ଼୍ ଘୋଡ଼େଇକି ଆକୁ 3-4 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। 3-4 ମିନିଟ୍ ହୋଇଗଲାଣି, ଦେଖନ୍ତୁ ମସଲାରୁ ଟିକିଏ ତେଲ ବାହାରି ଆସିଲାଣି। ଏଇ ଟାଇମ୍ରେ ଆମେ 4 ଚାମଚ କ୍ରିମ୍ ପକାଇ ନେବା,
क्रीम को भल भाव मिसे नवा जेहेतु यहाँ मलाई कोफ्ता करी ए क्रीम पके पड़ा टी कंपलसरी देखो ये भल भाव फुटीगला से आम हाफ चमच गरम मसला पकईन कटा धनिया पत्र पकईन और ताकू भल भाव मिसेक आउ गोटे मिनिट पर फुटा दबा। देखु मुझे ग्रेविटी एतिकी पतला ही रखुच्छी आठ बेस मोटा करें कि आठ बेस पतला करें कहीं ग्रेविटा थंडा हो सारापर आहरी मोटा हो। देखो आम ग्रेवि रेडीगला आम ए गैस फ्लेम को ऑफ कर दबा आउ ऑफ करी से आमर कोफ्ता को पकेबा नले आपण प्लेट रे कोफ्ता रखिकी से ग्रेवी को पकई पारे आलू आ पनीर मिसिबा द्वारा यहाँ बहुत सॉफ्ट थाए आकु पकई फुटेले यहाँ पूरा झोल रे मिसी जिबो से ग्रेवी को भल भाव मिसे नबा आउ ता उपरे अल्प टिके क्रीम डेकोरेट कर नबा। देखो प्रस्तुत होगा आम मलाई कोफ्ता करी ये फैट कंटेंट बहुत थाए ये गोटे हाई कैलोरी फूड से लगे आम रेगुलर फूड रे तो यहाँ इनक्लूड करनी कि कौन सी फेस्टिव सीजन हो कि आपंकर गेट टुगेदर हो यहाँ को निश्चय प्रस्तुत करूँ केमी लगेगा मत कमेंट सेक्शन में कमेंट करके कहे आदि मो रेसीपी भल लगुच वीडियो एंड्रे मो फेस आइकन को क्लिक करके मो चैनल को सब्सक्राइब करूँ मो वीडियो देखि लगे बहुत बहुत धन्यवाद।